ମୁଁ ନିଜକୁ ଧନ୍ୟ ମଣୁଛି। ନିଶ୍ଚିତ ଭାବରେ ଅନେକ ଆଞ୍ଚଳିକ ଧନୁଯାତ୍ରା ଦୀର୍ଘ 3000 ରାତ୍ରିରୁ ଉର୍ଦ୍ଧ୍ୱ ମୁଁ କଂସ ଭୂମିକା ନିଭେଇ ଆସିଛି। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଏଇଟା ଯେ ବିଶ୍ୱ ପ୍ରସିଦ୍ଧ ଖୋଳା ମଞ୍ଚ ମୁକ୍ତ ମହାକାଶ ମଞ୍ଚ। ଆଉ ମାନସିକ ସ୍ତରରେ ମୁଁ ଦର୍ଶକମାନଙ୍କର ମନ ଜିଣିବି ମୋର ଅଭିନୟ ମାଧ୍ୟମରେ ବୋଲି ନିଜକୁ ମୁଁ ପ୍ରସ୍ତୁତ କରି ରଖୁଛି। ନୂତନ ସଂଳାପ ଯେଉଁ ଓଡ଼ିଆ ମାଧ୍ୟମରେ ରହିବ ସେ ହେଉଛି ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୁଦ୍ଧାମୋହୀ ମଥୁରା ରାଜ୍ୟରେ ଦରିଦ୍ର କୁବେର ରଙ୍କାସୁରାଶିର ମର୍କଟ କନ୍ଦର୍ପ ସୂର୍ଯ୍ୟ ଦୀପ ପ୍ରାୟ ଦିଶେ ଏ ମହାରାଜା କଂସାସୁରୀ ସାମାନ୍ୟ ଜନ୍ତୁପତି ସେଇ ଧର୍ମାତ୍ମା ଯମ ଅଙ୍ଗୁଳି ନିର୍ଦ୍ଦେଶରେ ଛାଡ଼ି ଦିଏ ପଥ ଯାହାର ଚକ୍ଷୁର ଇଙ୍ଗିତରେ ଦେବତା ମଣ୍ଡଳୀ ଯେ ପ୍ରଭା